ମୁଁ ପୁଣି ବଡ଼ ହେଉଛି କେବେ ସାନ ହେଉଛି କେବେ ମୁଁ ପୁଣି ବଡ଼ ହେଉଛି କେବେ ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛି ଯେବେ ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛି ଯେବେ ସାନ ହେଉଛି କେବେ ମୁଁ ପୁଣି ବଡ଼ ହେଉଛି କେବେ ସାନ ହେଉଛି କେବେ ମୁଁ ପୁଣି ବଡ଼ ହେଉଛି କେବେ ବାପା ମା ତ ଚା ପିଅନ୍ତି ଆମ ବେଳକୁ ନାହିଁ ବାପା ମା ତ ଚା ପିଅନ୍ତି ଆମ ବେଳକୁ ନାହିଁ ମା କହନ୍ତି ସାନ ପିଲାଏ ଚା ପିଅନ୍ତି ନାହିଁ ମା କହନ୍ତି ସାନ ପିଲାଏ ଚା ପିଅନ୍ତି ନାହିଁ ବାପା ମା ତ ଚା ପିଅନ୍ତି ଆମ ବେଳକୁ ନାହିଁ ବାପା ମା ତ ଚା ପିଅନ୍ତି ଆମ ବେଳକୁ ନାହିଁ ମା କହନ୍ତି ସାନ ପିଲାଏ ଚା ପିଅନ୍ତି ନାହିଁ ମା କହନ୍ତି ସାନ ପିଲାଏ ଚା ପିଅନ୍ତି ନାହିଁ ଭାତ ଖାଇଲା ବେଳକୁ କିନ୍ତୁ ଖୁଆନ୍ତି ନାହିଁ